କଳିଯୁଗର ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ହରେ ରାମ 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 ହରେ ହରେ ଏହି ପବିତ୍ର ମନ୍ତ୍ରକୁ ପ୍ରଚାର ପ୍ରସାର କରି ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ପକ୍ଷରୁ ଏକ ରଥ ସାରା ରାଜ୍ୟରେ ବୁଲୁଥିବା ବେଳେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସ୍ରେ ପହଞ୍ଚିଛି। ଭଗବାନ କୃଷ୍ଣଙ୍କ ଏହି ପବିତ୍ର ନାମ ନେଇ ପଦଯାତ୍ରା କରି କୋଦଳାରେ ପହଞ୍ଚିଥିଲେ ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣା ଚେତନାର ଅନେକ ଭକ୍ତ। ସାରା ବିଶ୍ୱରେ ନାମ ସଂକୀର୍ତ୍ତନକୁ ପ୍ରଚାର ପ୍ରସାର କରିବା ପାଇଁ ବିଶେଷ ଉଦ୍ୟମ ଜାରି ରଖିଥିବା ଉକ୍ତ ଧାର୍ମିକ ଅନୁଷ୍ଠାନର ଭକ୍ତମାନେ ପହଞ୍ଚିବା ପରେ କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ସମସ୍ତଙ୍କୁ ଭବ୍ୟ ସ୍ୱାଗତ ଜଣାଇଥିଲେ। ଉକ୍ତ ଧାର୍ମିକ ଅନୁଷ୍ଠାନ ତରଫରୁ ସମସ୍ତଙ୍କୁ ଭଗବାନଙ୍କ ନାମ ସଂକୀର୍ତ୍ତନ ଜପିବା ସହିତ ଗୀତା ଭଗବତର ମହତ୍ତ୍ୱ ନେଇ ଭଗବାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ଭାବ ରଖିବାକୁ କୁହାଯାଇଥିଲା। ବୃନ୍ଦାବନ ମଥୁରା ନଦିଆ ନଗରୀ ମାୟାପୁରୀ ଧାମରୁ ଏହି ରଥ ସମେତ ଇସ୍କନ ଭକ୍ତ ପଦଯାତ୍ରା କରି କୋଦଳା ଏନ୍ଏସ୍ରେ ପହଞ୍ଚି ଭଗବାନଙ୍କ ନାମ ସଂକୀର୍ତ୍ତନର ବିଶେଷତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। କୋଦଳାରେ ଦୁଇ ଦିନ ରହଣି ପରେ ବେଗୁନିଆପଡ଼ା ଏବଂ ତାପରେ ଖଲିକୋଟ ଏବଂ ସାରା ଓଡ଼ିଶା ପଦଯାତ୍ରା କରି ଭ୍ରମଣ କରିବେ ବୋଲି କହିଛନ୍ତି ଇସ୍କନ ଭକ୍ତ। କୋଦଳାଠାରେ ଦୁଇ ଦିନ ରହଣି ମଧ୍ୟରେ ଖୁବ୍ ଖୁସି ଅନୁଭବ କରିଥିବା କହିଥିଲେ ଇସ୍କନ ଭକ୍ତ। ହରେ କୃଷ୍ଣ। ତ ଏ ଯାତ୍ରା ବୃନ୍ଦାବନ ମଥୁରା ନଦିଆ ନବଦୀ ମାୟାପୁର ଧାମରୁ ପାଦରେ ଚାଲି ଚାଲି ଆସିଅଛି। ଆପଣମାନେ ଯେଉଁ ରଥ ଦେଖୁଛନ୍ତି ଏ ଇସ୍କନ ଇଣ୍ଟରନ୍ୟାସନାଲ ସୋସାଇଟି ଫର୍ କ୍ରିଷ୍ଣ କନସିୟସନେସ୍ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଭାବନାମୃତ ସଂଘ ଏ ଇସ୍କନ ଉକ୍ତଲବଙ୍ଗ ପଦଯାତ୍ରା। ଆପଣମାନେ ଯେଉଁ ଦେଖୁଛନ୍ତି ରଥ ସାମ୍ନାରେ ସ୍ୱାମୀଜୀ ବସିଛନ୍ତି, ଏ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦ ପ୍ରଭୁପାଦ ସ୍ୱାମୀଜୀ ଏ ସଂସ୍ଥାର ସଂସ୍ଥାପକ ଆଚାର୍ଯ୍ୟ। ତ ତାଙ୍କରି ଦ୍ୱାରା ସାରା ବିଶ୍ୱରେ ହରେ କୃଷ୍ଣ ମହାମନ୍ତ୍ର ନାମ ପ୍ରଚାର ହେଉଛି, ଗୀତା ଭାଗବତ ପ୍ରଚାର କରୁଛନ୍ତି। ତାପରେ ତାଙ୍କରି ଶିଷ୍ୟ ପରମ ପୂଜ୍ୟ ଲୋକନାଥ ସ୍ୱାମୀ ମହାରାଜଙ୍କ ଅଧୀନରେ ପଦଯାତ୍ରା ଚାଲିଛି। ଆଉ ଏ ପଦଯାତ୍ରାଙ୍କର ମୁଖ୍ୟ ଅଧିକାରୀ ହେଉଛନ୍ତି ଆମର ଏ ମହାରାଜ ଜୀ ଧୀର ନାୟକ ପ୍ରଭୁ ଆଙ୍କ ନାଁ। ତ ଆଙ୍କ ଅଧୀନରେ ଏ ଯାତ୍ରା ଚାଲୁଅଛି। ତ ଆମେ ଆଜି କୋଦଳା ନଗରକୁ ଗ୍ରାମକୁ ଆସିଲୁ, ଦୀର୍ଘ ଦୁଇ ଦିନ ଧରି ଆମେ ଏଠି ଅଛୁ। ତ ଆମର କୋଦଳା ଚେୟାରମ୍ୟାନ୍ ବାବୁ ଆମର ସୂର୍ଯ୍ୟନାରାୟଣ ନାୟକ ଆଜ୍ଞା ବହୁତ ବଢ଼ିଆ ସେବା କଲେ, ସାଧୁସନ୍ଥଙ୍କ ସେବା, ଗୋ ସେବା, ଦୁଇ ଦିନ ରହିବା ପାଇଁ ସାଧୁସନ୍ଥଙ୍କର ପ୍ରସାଦ ସେବା, ଭଜନ ସେବା ବହୁତ ବଢ଼ିଆ କଲେ। ଆଉ ଗ୍ରାମବାସୀ ବି ବହୁତ ବଢ଼ିଆ ସହଯୋଗ ଦେଲେ ଆମର। ତାଙ୍କ ଗଜାପୁର ସୁଶାନ୍ତ ପଟ୍ଟନାୟକ ସକାଳ ଖବର।